आज भोर पर्यंत ही प्रक्रिया आरंभ हा जहां आक्रमण प्रदर्शन आपण जाणतबे जे भीतर कणिकारू जो धामरा रही ता भीतर कौन एक स्थान में आरंभ हम बात्या चित्र देखी पार्थे पवन एवं बर्षार परिमाण के रही है ବିଶେଷକରି ଯେହେତୁ ଏ ଭିତର ପରିକା ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଏହି ଭିତର ପରିକା ଦେଇ ଯାଇ ଧାମରାରେ ଲ୍ୟାଣ୍ଡଫଲ୍ କରିବ ବୋଲି, ତେଣୁ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇସାରିଛି ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ ବାତ୍ୟା ଦାନା ତାର ପ୍ରକୋପ ମଧ୍ୟ ଦେଖିବା ଆରମ୍ଭ କରିସାରିଛି। ପାଣି ଦେଖିପାରୁଥିବେ ଜୁଆର ଉଠୁଛି, ଉଚ୍ଚ ଜୁଆର ଉଠୁଛି ଏବଂ ଯେଉଁ ପାଖାପାଖି ସ୍ଥଳଭାଗ ରହିଛି, ଯେଉଁ ରାସ୍ତା ରହିଛି ସେଠିକି ଜୁଆର ଉଠିକି ମାଡ଼ି ଯାଉଛି ଏବଂ ପବନର ବେଗ ମଧ୍ୟ ଅତି ତୀବ୍ର ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।